ଉଠ କଙ୍କାଳର ଗୀତ ଗାଇ ଗପ କହି ଓଡ଼ିଆ ଅସ୍ମିତାର କଥା କହି ସରକାରକୁ ଆସିଥିବା ପ୍ରତିଟି ମେମ୍ବର୍ସ ତାହା ସହ ସ୍ପେଶାଲି ଭାମନଗର ବିଧାୟକ ବର୍ତ୍ତମାନର ସୂର୍ଯ୍ୟବଂଶୀ ସୁରଜ କଣ କହିଥିଲେ ଆପଣ ଟିକେ ଚାକିରି କଥା ନେଇ ସ୍ୱପ୍ନ ଦେଖିଥିଲେ ଯୋଉ ଧାମନଗରବାସୀଙ୍କ ପାଇଁ ପ୍ରତିଟି ଗ୍ରାମରେ ପ୍ରତିଟି ପଞ୍ଚାୟତରେ 100 ପିଲାଙ୍କୁ ଚାକିରି ଦେବେ ଆପଣ ଟିକେ ଖରାପ ଲାଗୁନି ବର୍ତ୍ତମାନ ସୋସିଆଲ ମିଡ଼ିଆରେ କ'ଣ ପୋଷ୍ଟିଂ କରିଛନ୍ତି କି ଜବ୍ ଲୋକେସନ୍ ରହିବ ବେଙ୍ଗଲୋର ଆଉ ହାଇଦ୍ରାବାଦ ହାଇଦ୍ରାବାଦ ବେଙ୍ଗଲୋର କ'ଣ ପିଲା ଯାଉନାହାନ୍ତି ନା ନିଜସ୍ୱ ଭାବେ ଜବ୍ କରୁନାହାନ୍ତି ତାହେଲେ କାହିଁକି ଆପଣ ଆଶା ଦେଖିଥିଲେ ଆପଣ ଟିକେ ଖରାପ ଲାଗୁନି ଏମିତି ସୋସିଆଲ ମିଡ଼ିଆରେ ଇଲେକ୍ସନ୍ ସମୟରେ ଏମିତି ବାର୍ତ୍ତାଳାପ କରିବା ପାଇଁ ଆପଣଙ୍କୁ ବିଶ୍ୱାସ କରିକି ଯୁବ ସମାଜ କେତେ ଆଶା ନେଇଥିଲେ କି ଯାହା ହଉ ଆମର ଧାମନଗର ମାଟିର ବିଧାୟକ ଆମ ପାଇଁ ଗ୍ରାମରେ 100 ପିଲାଙ୍କୁ ଚାକିରି ଦେବ କଣ ହେଲା ଏହା କଣ ଓଡ଼ିଆ ଅସ୍ମିତା ପଚାରନ୍ତୁ ଆପଣଙ୍କ ବିଧାୟକକୁ ପଚାରନ୍ତୁ ଚୁପ୍ ରୁହନ୍ତୁନି ଇଏ ଆପଣଙ୍କର ଭୋଟର ପରିଚୟ ନା ଓଡ଼ିଶାରେ ଏତେ କମ୍ପାନୀ ଥିବା ସତ୍ତ୍ୱେ ବି କାହିଁକି ହାଇଦ୍ରାବାଦ ଆଉ ବେଙ୍ଗଲୋରରେ ଜବ୍ କରିବେ କଣ ଏଇଥିପାଇଁ ଆପଣଙ୍କୁ ଭୋଟ ଦେଇଥିଲେ ଏଇଥିପାଇଁ ଆପଣଙ୍କୁ ବିଶ୍ୱାସ କରିକି ବିଧାୟକ ବନେଇଥିଲେ ଏହା କଣ ଓଡ଼ିଆ ଅସ୍ମିତା ଆପଣ ଟିକେ ଖରାପ ଲାଗୁନି